ପୁଅଟିଏ ଥିଲେ ଶେଷ ସମୟରେ ମଲାବେଳେ ମୁହଁରେ ପାଣି ଦେବ ଆଉ ନିଆଁ ଦେବ, ସେତିକିକୁ ଆଶା କରି କରି ସାତ ଝିଅଙ୍କ ପରେ ଅଷ୍ଟମ ସନ୍ତାନ ଚାହିଁଥିଲେ ବାପା ମା। ଏଥର ଭଗବାନ କୋଳକୁ ଦେଲେ ପୁଅଟିଏ। କୃଷ୍ଣ ବି ଅଷ୍ଟମ ସନ୍ତାନ ଥିଲେ, ଆଉ ଇଏ ଅଷ୍ଟମ ସନ୍ତାନରେ ଜନ୍ମ ନେଲା ବୋଲି ତା ନାଁ ରହିଲା କୃଷ୍ଣା। ବାସ୍, ଏଇ ପୁଅର ମୁହଁରେ ଯେମିତି ସଂସାରର ସବୁ ସୁଖ ଦେଖିପାରୁଥିଲେ ବାପା ମା। ହେଲେ ଦୈବ କୃଷ୍ଣକୁ ଏତେ ସହଜ ଜୀବନ ଦେଇନଥିଲା। ଦର୍ଶକ ବନ୍ଧୁ, ବାଳୁତ ବୟସରୁ କୃଷ୍ଣା ଭୋଗୁଛି ଅସହ୍ୟ ଯନ୍ତ୍ରଣା। ତା ଯନ୍ତ୍ରଣା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗାଁର ମଧୁସୂଦନ ସିଂ ଓ ସୁଭଦ୍ରା ସିଂଙ୍କର 10 ବର୍ଷର ପୁଅ ହେଉଛି କୃଷ୍ଣା। ତାକୁ ଏବେ କ୍ୟାନ୍ସର। ବାପା ମଧୁସୂଦନ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ଚଳାଉଥିଲେ। ଯେତିକି ରୋଜଗାର ହେଉଥିଲା, ସେତିକିରେ କଷ୍ଟ ହେଲେ ବି ବେଶ୍ ଖୁସିରେ ଚାଲିଥିଲା ସାତ ଝିଅ, ପତ୍ନୀ ଆଉ ପୁଅକୁ ନେଇ ତାଙ୍କ ସଂସାର। ହେଲେ ସତେ ଯେମିତି ପରିବାର ଉପରେ କାହାର କଳା ନଜର ଲାଗିଗଲା। ଗତ ମାର୍ଚ୍ଚ ମାସ 8 ତାରିଖ ଦିନ ଅଣ୍ଟାରେ ଯନ୍ତ୍ରଣା ହେଲା କୃଷ୍ଣାର। ତାକୁ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲ ନେଲେ। ସେଠୁ ପୁଣି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ଡାକ୍ତର କହିଲେ ଅଣ୍ଟା ଅପରେସନ ହେବ। ଗରିବ ମୂଲିଆ ଲୋକ, ଅଭାବୀ ପରିବାର, ତଥାପି ପୁଅ ପାଇଁ ସବୁକିଛି ବିକିଦେଲେ। ଏହାପରେ ବି ଅପରେସନ ପାଇଁ ନିଅଣ୍ଟ ପଡ଼ିଲା। ତେଣୁ ଧାର କରଜ କରି ପୁଅର ଅଣ୍ଟା ଅପରେସନ କଲେ। ପଇସା ଯାଉ ପଛେ ପୁଅ ଭଲ ହେଲା ଭାବି ଖୁସି ହୋଇଯାଇଥିଲେ ବାପା ମା। ହେଲେ ଠିକ୍ ଏଇଠୁ ଆରମ୍ଭ ହେଲା କାଳର କରାଳ ରୂପ। ଅଣ୍ଟାରେ ବଢ଼ୁଥିବା ମାଂସପେଶୀର ଅପରେସନ ପରେ ଡାକ୍ତର କହିଲେ ତାହା କ୍ୟାନ୍ସର ଆଡ଼କୁ ଗତି କରିଛି। ଅପରେସନ ପରେ ଏବେ ଅଣ୍ଟାଠୁ ଗୋଡ଼ ଯାଏଁ କିଛି କାମ କରୁନି। 10 ବର୍ଷର ପୁଅକୁ ଏଭଳି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। ଘରେ ଆଉ ଚୁଲି ଜଳୁନି। ପୁଅ ଅବସ୍ଥା ପରେ ସତେକି ପରିବାରଟା ପଙ୍ଗୁ ହୋଇଯାଇଛି। ଯୁଆଡ଼େ ଚାହିଁଲେ ଖାଁ ଖାଁ, ସମସ୍ତଙ୍କ ମୁହଁରୁ ହସ ଲିଭିଯାଇଛି। ହସିବା ଖେଳିବା ବୟସର ପିଲାଟି ଆଜି ଶଯ୍ୟାଶାୟୀ। ଅସହାୟ ବାପା ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। କୋଉଠୁ ବା ଏତେ ଟଙ୍କା ଆଣିବେ? ଅବସ୍ଥା ଏମିତି ଯେ ଘରୁ ବାହାରକୁ ଯିବା ପାଇଁ ଟଙ୍କାଟିଏ ନାହିଁ। ଏତେ ଛୋଟ ପିଲା ହେଲେ ବି କୃଷ୍ଣାଙ୍କୁ କେମୋଥେରାପି ଦିଆଯାଉଛି। ସେଇ ଖର୍ଚ୍ଚ ଏବେ ଚଡ଼କ ପକାଇ ଦେଇଛି। ସ୍ୱାଭାବିକ ଜୀବନଠାରୁ ଅଲଗା ହୋଇଯାଇଛି କୃଷ୍ଣାଙ୍କ ଜୀବନ। ଆଉ ପୁଅକୁ ଦେଖି ଦେଖି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ପରିବାର ଲୋକେ। ଏବେ କୃଷ୍ଣାକୁ ଟିକେ ଭଲ କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବାପା ମା। ଶିଶୁ ଭବନରେ ଦେଖେଇଲୁ, ଆଠଗଡ଼ରେ ଦେଖେଇଲୁ, ଅନୁଗୁଳରେ ଦେଖେଇଲୁ। କୋଉଠି ରୋଗ ବାହାରିଲାନି କି ଅଲ୍ଟ୍ରାସାଉଣ୍ଡ କଲେ ଧରି ପାରିଲେ, କହିଲେ ପାଚିକିରି ପୂଜ ହେଇଯାଇଛି। ସେଠୁ ଆମେ କାନ୍ଦି ବୋବେଇକି ଦସ୍ତଖତ ମାରିଦେଲୁ। ରାତି 2ଟାରେ ଦସ୍ତଖତ ନେଲେ। ତାପରେ ଅପରେସନ କଲେ ଯେତେବେଳେ 4ଟା ବେଳେ ଆମକୁ ଦିନ 4ଟାରେ ଦେଖେଇଲେ। କହିଲେ ତମ ପୁଅର ପୂଜ କହୁଥିଲୁ, ପୂଜ ବାହାରିଲାନି, ବାହାରିଲା ପାଣି। ଆଉ ସେତିକି କଥାରେ ଆମ ପୁଅକୁ ଦେଇ ବର୍ତ୍ତମାନ ଚିକିତ୍ସିତ ପଣ୍ଡା କ୍ୟାନ୍ସର ମେଡିକାଲରେ ଚିକିତ୍ସିତ କରୁ। ବର୍ତ୍ତମାନ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ପୁଅ ଟିକେ ଆଜ୍ଞା ଆପଣଙ୍କ ସରକାରଙ୍କ ତରଫରୁ ଚଲେଇକିରି ଦିଅନ୍ତୁ, ଝାଡା ପରିସ୍ରା ସେ ଟିକେ ଜାଣୁ। ଏତିକି ଆପଣଙ୍କୁ ଆମେ ଅନୁରୋଧ କରିକିରି କ୍ଷମା ପ୍ରାର୍ଥୀ କହୁଛୁ। ଆଉ ଆଜ୍ଞା କିଛି କହୁନୁ। ଏତିକି ଆମର ଦରକାର। ଆମର ପୁଅ ଗୋଟିକ, ହେଇ ଗୋଟିକ ବନେଇକିରି ଆମେ ବଞ୍ଚି ରହିଥିଲୁ। ନଚେତ ଆମ ଘର ସଂସାର ଆଜ୍ଞା ଧ୍ୱଂସ ହେଇଯାଉଛି। ସେଇ ଗୋଟାକ ମୋର ଧନ, ମୋ କଳିଜା, ସେଇ ମୋ କିଡନୀ, ମୋ ଭଙ୍ଗାବାର, ମୋ ଆଶା ବାଡି। ତାକୁ ମୁଁ ଧରିକିରି ଚାଲିବା ପାଇଁ ଚେଷ୍ଟା କଲେ ଭଗବାନ ମୋ ଆଶା ବାଡିକି ଭାଙ୍ଗି ଦେଇକିରି ମତେ ଧରେଇ ଦେଇଛି। ମୋ ଆଶା ବାଡିକି ଆପଣ ମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ଆଶା ବାଡିକି ସଜାଡିକିରି ମତେ ଦେଲେ ମୁଁ ତା ହାତ ଧରି ଚାଲିବି। ମୁଁ ଆଉ କଣ ଖୋଜିବି? ମୋର କିଛି ଧନ ଦରକାର ନାହିଁ। ମତେ ମୋ ପୁଅକୁ ଭଲ କରିକିରି ଆଜ୍ଞା ଦେଲେ ମୁଁ ତମ ଗୋଡ଼ ତଳେ ଋଣ ଚିରଋଣୀ ହେଇ ରହିବି। ପରିବାର ଲୋକେ ବୁଝିପାରୁନାହାନ୍ତି ଏବେ କାହାକୁ ଦୋଷ ଦେବେ, ଚିକିତ୍ସା ପାଇଁ ନେଇଥିବା ମେଡିକାଲକୁ ନା ଭାଗ୍ୟକୁ। ଛୋଟ ଅପରେସନ ଜୀବନର ଗତିବିଧିକୁ ଯେ ଏମିତି ବଦଳାଇ ଦେବ, କିଏ ବା ଜାଣିଥିଲା? କିଏ ଜାଣିଥିଲା ଅପରେସନ ପରେ ଭଲ ହେବା ଜାଗାରେ କ୍ୟାନ୍ସର ଭଳି ବଡ଼ ବ୍ୟାଧିକୁ ଆପଣାଇ ନେବ କୃଷ୍ଣା? ପିଲାଟି ବିଷୟରେ ଶୁଣି ଆମ କାମାକ୍ଷାନଗର ପ୍ରତିନିଧି ଦିୱାନୀ କୁମାର ସାହୁ ପହଞ୍ଚିଥିଲେ ତାଙ୍କ ଅବସ୍ଥା ଦେଖିବା ପାଇଁ ତାଙ୍କ ଘରେ। ପରିବାରର ଅବସ୍ଥା ଶବ୍ଦରେ କହିହେବନି ଦର୍ଶକ ବନ୍ଧୁ। ଏଭଳି ସମୟ ଦେଇ ଯିଏ ଗତି କରିଛି, କେବଳ ସିଏ ହିଁ ବୁଝିପାରିବ। ଖାଇବାକୁ ସଂଘର୍ଷ କରୁଛି ଏହି ପରିବାର। ବାପା ମାଙ୍କ ସହ ଭଉଣୀମାନେ ମଧ୍ୟ ଉପାସରେ ଦିନ କାଟୁଛନ୍ତି। ପୁଅ ପାଇଁ ବିସ୍କୁଟ ପ୍ୟାକେଟଟେ କିଣିବାକୁ ପଇସା ନାହିଁ। ପୁଅର ଚିକିତ୍ସା ଆଗକୁ କେମିତି କରିବେ? ଏବେ ଏହି ପରିବାର ଆପଣଙ୍କ ଉପରେ ଭରସା କରିଛନ୍ତି। ବାପା ମା କହୁଛନ୍ତି, ଏଇ କୃଷ୍ଣାକୁ ଆମେ ଜନ୍ମ ଦେଇଛୁ, ଆପଣମାନେ ତାକୁ ଜୀବନ ଦିଅନ୍ତୁ। ସ୍ଥାନୀୟ ସରପଞ୍ଚ କୃଷ୍ଣାଙ୍କ ପାଇଁ ଆଗେଇ ଆସିଛନ୍ତି, ନିଜେ ସହଯୋଗ କରୁଛନ୍ତି, ତା ସହ ସରକାରଙ୍କୁ ବି ଅନୁରୋଧ କରୁଛନ୍ତି। ଦେଖନ୍ତୁ, ସେ ତ ତାଙ୍କର ପିଡିଏସ୍ ସାମଗ୍ରୀ ଯାହା ଅଛି ରାସନ କାର୍ଡ଼ ଦ୍ୱାରା ସେ ପାଉଛନ୍ତି। ତାପରେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ସେ ତାଙ୍କର ଚିକିତ୍ସା ଚାଲିଛି ହସ୍ପିଟାଲରେ। ସେ ତାର ସେଥିରେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବରେ ଯଦି ଅନ୍ୟାନ୍ୟ କୌଣସି ସରକାରୀ ସହାୟତା ପାଇଁ ସେ ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ମୁଁ ତଦନ୍ତ ପରେ ତାଙ୍କୁ ଦିଆଯିବ। ଆଉ ମୁଁ ଆଶା କରୁଛି ଏବଂ କି ସେ ଜଲ୍ଦି ଠିକ୍ ହୋଇଯିବେ। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଜଲ୍ଦି ଠିକ୍ ହେଇକି ସେ ଘରକୁ ଫେରିବେ। ତାଙ୍କ ଘରେ ବର୍ତ୍ତମାନ ଦିନେ ଖାଇଲେ ଦିନେ ଉପାସ, କାରଣ କୃଷ୍ଣାର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଅର୍ଥ ସେ ସାରି ସାରିଲେଣି। ଏବଂ କୃଷ୍ଣାର ସାତ ଭଉଣୀରେ ଗୋଟିଏ ଭାଇ, କୃଷ୍ଣା ହେଉଛି ଅଷ୍ଟମ ଗର୍ଭ। ଅପରେସନ୍, ଅଣ୍ଟା ଅପରେସନ୍ ହେଲା ପରେ ବର୍ତ୍ତମାନ ତାର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ସେ କିଛି ଅଚଳ ଅଛି। କିଛି ବର୍ତ୍ତମାନ କାମ କରୁନାହିଁ, ସେନ୍ସେସନ୍ ବି ସେ ଜାଗାରେ ନାହିଁ। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଲା ପରେ ବର୍ତ୍ତମାନ ଡକ୍ଟର ପ୍ରତି ମାସରେ ଦୁଇଥର ଡାକୁଛି ତାଙ୍କୁ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ତାଙ୍କ ପାଖରେ ଆର୍ଥିକ ସ୍ଥିତି ନଥିବାରୁ ସେ ଯାଇପାରୁନାହାନ୍ତି। ମୋ ତରଫରୁ ଏବଂ ସମାଜ ତରଫରୁ ସମସ୍ତ ସହାୟତା ଦ୍ୱାରା ତାକୁ ଉତ୍ତମ ଚିକିତ୍ସା ଆମ ପାଇଁ ଚେଷ୍ଟିତ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୃଷ୍ଣାଙ୍କ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତୁରନ୍ତ ଆଗେଇ ଆସନ୍ତୁ। ଏହିଠାରେ କୃଷ୍ଣାର ଠିକଣା ସହିତ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ଭିତରୁ କେହି ନନ୍ଦ ଯଶୋଦା ଏହି କୃଷ୍ଣର ଦାୟିତ୍ୱ ନେବେ ଆଉ ତାକୁ ନୂଆ ଜୀବନ ଦେବେ। ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।